Hello friends, welcome to my channel. ଆଜି ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ କିଭଳି ଭାବରେ ଗୋଟେ ଗୁଣନଟି କରିବା, ତାହା ଆଜି ଆମେ ପଢ଼ିବା। ତ ପିଲାମାନେ, ମୁଁ ଏଠି ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଯେଉଁ ଗୁଣନ କରିବି, ସେଥିପାଇଁ ମୁଁ ତିନି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ନେଇଛି। ତୁମେମାନେ ଦେଖିପାରୁଛ, ଯେଉଁ ତିନି ଅଙ୍କ ବିଶିଷ୍ଟ ମୁଁ ସଂଖ୍ୟାଟି ନେଇଛି, ସେବଳ ସେଠି ଛଅଟି ଅଙ୍କ ଅଛି, ଅଛି ନା? ସେ ଛଅଟି ଅଙ୍କ ଅଛି, ତେଣୁକରି ଆମର ଏଇ ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ପାଞ୍ଚଟି ସୋପାନ ରହିବ। ସେ ପାଞ୍ଚଟି ସୋପାନ ମୁଁ ଯେଉଁ ସାଇଡ଼୍ରେ ଲେଖିଦେଉଛି, ତୁମେମାନେ ଦେଖିନିଅ। ଦେଖ ପିଲାମାନେ, ମୁଁ ଏଠି ଏହାର ସୋପାନ ଗୁଡ଼ିକ, ପାଞ୍ଚଟି ସୋପାନ ମୁଁ ଲେଖିଦେଇଛି। ପ୍ରଥମ ସୋପାନରେ ମୋର ଏକକ ଘରକୁ ଏକକ ଘର ଗୁଣନ କରିବା ଏବଂ ଦ୍ୱିତୀୟ ସୋପାନରେ ଏକକ ଘରକୁ ଦଶକ ଘର, ଏକକ ଘରକୁ ଦଶକ ଘର ବା ତାକୁ ଆମେ ବଜ୍ର ଗୁଣନ ହିସାବରେ କରିପାରିବା। ତୃତୀୟ ସୋପାନରେ ଆମର ରହିବ ଶତକ ଘରକୁ ଏକକ ଘର, ଶତକ ଘରକୁ ଏକକ ଘର ଏବଂ ଦଶକ ଘରକୁ ଦଶକ ଘର ଆମେ ଗୁଣନ କରିବା। ତାପରେ ଚତୁର୍ଥ ସୋପାନରେ ଆମର ରହିବ ଶତକ ଘରକୁ ଦଶକ ଘର, ଶତକ ଘରକୁ ଦଶକ ଘର। ପଞ୍ଚମ ସୋପାନ ରହିବ ଶତକ ଘରକୁ ଶତକ ଘର। ଏହି ସୋପାନରେ ଆମେ ଗୁଣନଟି କରିବା। ଚାଲ ତାହେଲେ ଆମେ ଗୁଣନଟିଏ କରିବା। ତାହେଲେ ଏହି ସଂଖ୍ୟାରେ ପ୍ରଥମ ସୋପାନ କ'ଣ ଅଛି ନା ଏକକ ଘରକୁ ଏକ ଘର ଅଛି। ତେଣୁକରି ଏଠି ହେଉଛି ଆମର ଏକକ ଘର ହେଉଛି 5 ଏବଂ ଆଉ ଗୋଟେ ସଂଖ୍ୟା ହେଉଛି 3। ମାନେ ମୁଁ 5 ଗୁଣନ 3 ରହିଲା 15। ଏଠି ମୁଁ ରଖିବି 5 ଲେଖିବି, ହାସିଲ ମୁଁ 1 ଲେଖିବି। ଏଇଭଳି ଭାବରେ ଆମେ ଲେଖିବା। ତାପରେ ଆମର ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ କ'ଣ ଅଛି ନା 5କୁ 5, 3କୁ 3, ମାନେ 5 ଗୁଣନ 5 ଯୋଗ 3 ଗୁଣନ 3। ତାହେଲେ ଆମର ଆସିବ ଯିବ କେତେ? 5 ପଞ୍ଚା 25 ଯୋଗ 3 ତିରିକି 9। ତାହେଲେ ଆମର ଏଠି ଆସିଯିବ କେତେ? ତାହେଲେ ଆମର ଏଠି ଆସିଯିବ ନା 34। 34 ମାନେ ମୁଁ ଏଠି ଲେଖିବି 4, ହାସିଲ କରିବି 3। ତାପରେ ତୃତୀୟ ସୋପାନରେ କ'ଣ ଅଛି ନା 5କୁ 8 ସହିତ ଗୁଣନ କରିବି, 4କୁ 3 ସହିତ ଗୁଣନ କରିବି, 5କୁ 3 ସହିତ ଗୁଣନ କରିବି। ସେଇଭଳିଆ ଭାବରେ କରିବା ନା 5 ଗୁଣନ 8 ଯୋଗ 4 ଗୁଣନ 3 ଯୋଗ 5 ଗୁଣନ 3। ତାପରେ ଆମେ ଏଠି କଲେ କେତେ ହେବ ନା 8 ପଞ୍ଚକୁ 40 ଯୋଗ 4 ତିରିକି 12 ଯୋଗ 5 ତିରିକି 15। ହେଲେ ଆମର ଆସିଯିବ କେତେ? 5 2 7 4 6, ଏତିକି ଆସିଲା। ତାହେଲେ ମୁଁ ଲେଖିବି ଏଠି କେତେ ନା 7 ଲେଖିବି, ଆସିଲେ ଆସିବ ଆମର 6। ତାପରେ ଚତୁର୍ଥ ସୋପାନ କ'ଣ ଅଛି ନା 8କୁ ମୁଁ 3 ସହିତ ଗୁଣନ କରିବି, 4କୁ 5 ସହିତ ଗୁଣନ କରିବି। ଦେଖିପାରୁଛ ପିଲାମାନେ? 8କୁ ମୁଁ 3 ସହିତ ଗୁଣନ କରିବି ଯୋଗ 4କୁ ମୁଁ 5 ସହିତ ଯୋଗ କରିବି, ଗୁଣନ କରିବି। ତାହେଲେ କେତେ ଆସିଲା? 8 ତିରିକି 24 ଯୋଗ 5କୁ 20। ତାହେଲେ ଆମର ଆସିଯିବ 44। ଏଠି ଲେଖିବି 4, ହାସିଲ ରହିବ 4। ତାପରେ ପଞ୍ଚମ ସୋପାନରେ କ'ଣ ଅଛି ନା 8 ଗୁଣନ 4 କେତେ ହେବ? 32। ହେଲେ ଆମର ଆସିଗଲା 32କୁ 32 ଲେଖିବି। ଏଇନା ବୁଝିଲ? ତାପରେ ମୁଁ କ'ଣ କରିବି? ଏହାକୁ ଯୋଗ କରିବି। କିଭଳି ଭାବରେ ଯୋଗ କରିବି ନା, ତାହେଲେ ପିଲାମାନେ, ଏଠି ମୁଁ ଗୁଣନ କରିଦେଲି। ଏଇନା ମୁଁ କ'ଣ କରିବି? ଏହାକୁ ଯୋଗ କରିବି। ଦେଖ, 5କୁ 5 ଲେଖିଲି ଏବଂ ଯେଉଁ 4 ଏଠି ଅଛି, ଆମେ ଯେଉଁ 5ରେ ଯେଉଁ 1 ଆମେ ହାସିଲ କରିଥିଲୁ ନା ନାଇଁ, ଏ 4କୁ 1 ଯୋଗ କରିବ। ୟାକୁ ୟାକୁ, ୟାକୁ ୟାକୁ, ୟାକୁ ୟାକୁ, ଏଭଳି ଭାବରେ ଆମେ ଯୋଗ କରିକି ଲେଖିବା। ତାହେଲେ 4 1 କେତେ? 5 ହେଲା। 7 3 କେତେ? 10, 0 ରଖିଲା, ହାତକୁ ଆମର 1 ରହିଲା। 6 4 କେତେ? 10, 1 11, ହାତରେ କେତେ ରହିଲା? 1। ଦେଖ, 2 4 କେତେ? 6, 1 7, 3କୁ 3। ତାହେଲେ ଆମର ଉତ୍ତର ଏତିକି ବାହାରି ପଡ଼ିଲା। ତାହେଲେ ଆମର ଏଇ ଯେଉଁ ତିନୋଟି ଅଙ୍କ ବିଶିଷ୍ଟ ଆମେ ସଂଖ୍ୟାକୁ ଗୁଣନ କରିଥିଲୁ, ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀରେ ଗୁଣନ କଲେ ଗୁଣନଫଳ ଏଇଭଳି ଭାବରେ ଏତିକି ସଂଖ୍ୟାଟି ଆମେ ପାଇଲୁ। ପିଲାମାନେ, ଆଶା କରୁଛି ମୋର ଉର୍ଦ୍ଧ୍ୱ ତୀର୍ଯ୍ୟକ ପ୍ରଣାଳୀ ଗୁଣନଫଳକୁ ତୁମେମାନେ ଭଲ ଭାବରେ ବୁଝିଥିବ। ଯଦି ଭଲ ଭାବରେ ବୁଝିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ ଯେମିତି ହେଲେ କରିବ। ଧନ୍ୟବାଦ।